ଯେତେବେଳେ ଆମେ ଇତିହାସ କଥା ଶୁଣୁ ସାଧାରଣତଃ ମନକୁ କଣ ଆସେ? ବୋଧହୁଏ ରାଜା ମହାରାଜାଙ୍କ କଥା, ବଡ଼ ବଡ଼ ଯୁଦ୍ଧ, କିଛି ଗୁରୁତ୍ୱପୂର୍ଣ୍ଣ ତାରିଖ, ଏମିତି ହିଁ ତ? କିନ୍ତୁ କେବେ ଭାବିଛନ୍ତି ଯଦି ଇତିହାସ କେବଳ ଗୋଟିଏ ପୁରୁଣା କାହାଣୀ ନ ହୋଇ ବରଂ ଗୋଟିଏ ଡିଟେକ୍ଟିଭ୍ କେସ୍ ପରି ହୋଇଥାନ୍ତା, ଯେଉଁଠି ପ୍ରତିଟି ଛୋଟ ଛୋଟ ପ୍ରମାଣ ପ୍ରକୃତ ସତ୍ୟକୁ ଖୋଜିବାରେ ସାହାଯ୍ୟ କରେ? ଆଜି ଆମେ ଠିକ୍ ସେହିଭଳି କିଛି ଗୁପ୍ତ ସୂତ୍ରର ଦୁନିଆରେ ପ୍ରବେଶ କରିବା, ଯାହାକୁ କୁହାଯାଏ ଅଭିଲେଖାଗାର ଉତ୍ସ। ହଁ, ତେବେ ମୂଳ ପ୍ରଶ୍ନ ହେଉଛି, ଶହ ଶହ ବର୍ଷ ତଳେ ପ୍ରକୃତରେ କ'ଣ ଘଟିଥିଲା? ସେ କଥା ଆମେ ଜାଣିଲେ କେମିତି? କ'ଣ ଏସବୁ କେବଳ କାଳ୍ପନିକ କାହାଣୀ? ନା, ଏହା ପଛରେ କିଛି ବାସ୍ତବ ପ୍ରମାଣ ବି ଅଛି। ବାସ୍, ଏହି ରହସ୍ୟର ସମାଧାନ ହିଁ ଆମେ ଆଜି କରିବାକୁ ଯାଉଛେ। ଆସନ୍ତୁ ଏହାକୁ ଟିକେ ଭଲ ଭାବେ ବୁଝିବା। କଳ୍ପନା କରନ୍ତୁ ତ ଇତିହାସ ଯେମିତି ଗୋଟିଏ ବିରାଟ ବଡ଼ ପଜଲ। ଅତୀତର ସମୟ ତ ଫେରିବାନି, କିନ୍ତୁ ସେହି ସମୟର କିଛି ଛୋଟ ଛୋଟ ଖଣ୍ଡ, କିଛି ଟୁକୁଡ଼ା ଏବେ ବି ରହିଯାଇଛି। ଆଉ ଐତିହାସିକମାନେ ହେଉଛନ୍ତି ସେହି ଡିଟେକ୍ଟିଭ୍ସ, ଯେଉଁମାନେ ଏହି ଖଣ୍ଡଗୁଡ଼ିକୁ ଗୋଟି ଗୋଟି କରି ଯୋଡ଼ି ସେହି ଅତୀତର ପୁରା ଚିତ୍ରଟିକୁ ଆମ ସାମ୍ନାରେ ରଖନ୍ତି। ଆଉ ଦେଖନ୍ତୁ, ଏଇଠି ହିଁ ସବୁଠି ବଡ଼ କଥା। ଇତିହାସ କ'ଣ କୌଣସି ଆଗରୁ ଲେଖା ହୋଇଥିବା କାହାଣୀ ବହି ଯେ ଆମେ ଖାଲି ପଢ଼ିଦେଲେ ହେଲା? ନା, ବିଲକୁଲ ନୁହେଁ। ଏହା ଏକ ନିରନ୍ତର ଚାଲୁଥିବା ଆବିଷ୍କାର। ପ୍ରତିଦିନ ନୂଆ ନୂଆ ସୂତ୍ର ମିଳୁଛି, ଆଉ ସେହି ଅନୁସାରେ ଅତୀତକୁ ନେଇ ଆମର ବୁଝାମଣା ବି ବଦଳୁଛି। ତେବେ ପ୍ରଶ୍ନ ଉଠୁଛି, ଏ ଯେଉଁ ପଜଲ କଥା ଆମେ କହୁଛେ, ତାର ଖଣ୍ଡଗୁଡ଼ିକ ମିଳେ କେଉଁଠୁ? ଉତ୍ତର ହେଉଛି ଅଭିଲେଖାଗାର। ଏହାକୁ ଆପଣ ଐତିହାସିକମାନଙ୍କର ଟୁଲ୍ କିଟ୍ ବା ଯନ୍ତ୍ରପାତି ବାକ୍ସ କହିପାରେନି, ଯେଉଁଠି ଅତୀତର ସେହି ଛୋଟ ଛୋଟ ବିକ୍ଷିପ୍ତ ସୂତ୍ରଗୁଡ଼ିକ ବହୁତ ଯତ୍ନରେ ସାଇତା ହୋଇ ରହିଥାଏ। ହେଲେ ଏହି ଅଭିଲେଖାଗାର ଉତ୍ସ ଜିନିଷଟା ପ୍ରକୃତରେ କ'ଣ? ଦେଖନ୍ତୁ, ସରଳ ଭାଷାରେ କହିଲେ ଏଗୁଡ଼ିକ ହେଉଛି ସେହି ନିର୍ଦ୍ଦିଷ୍ଟ ସମୟର ମୂଳ ପ୍ରମାଣ। ମାନେ, କେହି ଜଣେ ପରେ ଲେଖିଥିବା କାହାଣୀ ନୁହେଁ, ବରଂ ସେହି ସମୟରୁ ସିଧାସଳଖ ଆସିଥିବା କଞ୍ଚାମାଲ ପରି। ଆଉ ଇତିହାସର ପ୍ରକୃତ ନିର୍ମାଣ ସେ ଏଇଠୁ ହିଁ ଆରମ୍ଭ ହୁଏ। ଆଉ ଜାଣନ୍ତି, ସବୁଠୁ ମଜାଦାର କଥା କ'ଣ? ଏହି ଉତ୍ସଗୁଡ଼ିକ କେତେ ପ୍ରକାରର ହୋଇପାରେ ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଜଣେ ରାଜାଙ୍କର କଡ଼ା ଆଦେଶନାମାଠାରୁ ଆରମ୍ଭ କରି ଜଣେ ସାଧାରଣ ଲୋକର ନିଜ ପ୍ରିୟଜନଙ୍କୁ ଲେଖିଥିବା ବ୍ୟକ୍ତିଗତ ଚିଠି ପର୍ଯ୍ୟନ୍ତ ସବୁକିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ପ୍ରତ୍ୟେକଟି ଭିତରେ ସେହି ସମୟର ସମାଜର ଗୋଟେ ଛୋଟ ଝଲକ ଲୁଚି ରହିଥାଏ। ତେବେ ଏହି ଟୁଲକିଟ୍ ଭିତରେ ପ୍ରଥମେ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ, ଆଉ ତାହା ହେଉଛି ସରକାରୀ ରେକର୍ଡ। ସରଳ ଭାଷାରେ କହିଲେ ସେହି ସବୁ କାଗଜପତ୍ର ଯାହାକୁ ଶାସନତନ୍ତ୍ର ମାନେ ସରକାର ନିଜେ ତିଆରି କରିଥାଏ। ଏହି ସରକାରୀ କାଗଜପତ୍ରଗୁଡ଼ିକ ଗୋଟେ ପ୍ରକାରରେ ଆମକୁ ଇତିହାସର ଟପ୍ ଡାଉନ୍ ଭ୍ୟୁ ଦେଖାଏ, ମାନେ ଉପରୁ ତଳକୁ ଦେଖିଲା ଭଳି। ରାଜା କ'ଣ କରୁଥିଲେ, ଶାସକମାନେ କେଉଁ ନୂଆ ନିୟମ ଆଣୁଥିଲେ, ପ୍ରଶାସନ କେମିତି ଚାଲୁଥିଲା, ଏସବୁର ଏକ ସ୍ପଷ୍ଟ ଚିତ୍ର ଏଇଠୁ ହିଁ ମିଳିଥାଏ। ଗୋଟିଏ ଛୋଟ ଉଦାହରଣ ନେବା। 1835 ମସିହାର ଏହି ନିର୍ଦ୍ଦେଶଟିକୁ ଦେଖନ୍ତୁ। ଖାଲି ଗୋଟିଏ ଧାଡ଼ି, ଲୁଣ ଉପରେ ଟ୍ୟାକ୍ସ ବଢ଼ାଯିବ। କିନ୍ତୁ ଏଇ ଗୋଟିଏ ଧାଡ଼ି ଭିତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପୁରା ଅର୍ଥନୀତି, ତାର ଶାସନ କରିବାର ତରିକା, ଆଉ ସେହି ସମୟର ସାଧାରଣ ଲୋକଙ୍କ ଜୀବନ ଉପରେ ତାର ପ୍ରଭାବର ପୁରା କାହାଣୀ ଲୁଚି ରହିଛି। ଦେଖିଲେ ତ, ଗୋଟିଏ ଧାଡ଼ି, କିନ୍ତୁ ତା ପଛର କାହାଣୀ କେତେ ବଡ଼। କିନ୍ତୁ ଗୋଟେ କଥା ଭାବିବା ଦରକାର, କ'ଣ କେବଳ ରାଜା ଆଉ ସରକାରଙ୍କ କାଗଜପତ୍ର ହିଁ ଇତିହାସର ପୁରା ସତ କହିପାରିବ? ମୋଟେ ନୁହେଁ। କାହାଣୀର ଆରପଟକୁ ଦେଖିବା ପାଇଁ ଆମକୁ ସାଧାରଣ ଲୋକଙ୍କ ସ୍ୱର ବି ଶୁଣିବାକୁ ପଡ଼ିବ, ଆଉ ସେହି ସ୍ୱର ଲୁଚି ରହିଛି ସେମାନଙ୍କ ବ୍ୟକ୍ତିଗତ ରେକର୍ଡ ଭିତରେ। ଏଗୁଡ଼ିକ ଆମକୁ ଇତିହାସର ବଟମ୍ ଅପ୍ ଭ୍ୟୁ ଦିଏ, ମାନେ ତଳ ସ୍ତରରୁ ଉପରକୁ ଦେଖିଲା ଭଳି। ଯେଉଁ ବଡ଼ ବଡ଼ ଘଟଣା ସବୁ ଘଟୁଥିଲା, ତାହା ଜଣେ ସାଧାରଣ ଲୋକର ଜୀବନକୁ କେମିତି ପ୍ରଭାବିତ କରୁଥିଲା, ତା ମନରେ କିଭଳି ଆଶା ଥିଲା, କ'ଣ ଭୟ ଥିଲା, ତାର ଅନୁଭବ କ'ଣ ଥିଲା, ଏସବୁ କଥା ଏହି ବ୍ୟକ୍ତିଗତ ଲେଖାରୁ ହିଁ ଜାଣିହୁଏ। ଏହି ତୁଳନାଟିକୁ ଦେଖିଲେ କଥାଟା ପୁରା ସ୍ପଷ୍ଟ ହୋଇଯିବ। ଘଟଣା ହେଉଛି 1857 ସିପାହୀ ବିଦ୍ରୋହ। ଗୋଟିଏ ପଟେ ଅଛି ସରକାରୀ ରିପୋର୍ଟ, ଯେଉଁଥିରେ ଲେଖାଅଛି ଏହା ଗୋଟେ ଛୋଟ ବିଦ୍ରୋହ ଥିଲା ଯାହାକୁ ଶୀଘ୍ର ଦମନ କରିଦିଆଗଲା। ଆଉ ଅନ୍ୟପଟେ ଅଛି ସେହି ସମୟର ଜଣେ ସାଧାରଣ ଲୋକର ଚିଠି, ଯେଉଁଥିରେ ସେ ଲେଖୁଛି ସହରରେ କେମିତି ଭୟର ବାତାବରଣ, ଦିନରାତି ତୋପର ଶବ୍ଦ, କାଲି କ'ଣ ହବ କେହି ଜାଣନ୍ତିନି। ଏଥିରୁ ସଫା ସଫା ଜଣାପଡ଼ୁଛି ଯେ ପ୍ରକୃତ ସତ୍ୟକୁ ବୁଝିବା ପାଇଁ କାହାଣୀର ଦୁଇଟି ଯାକ ପଟକୁ ଦେଖିବା କେତେ ଜରୁରୀ। ଆଚ୍ଛା, ତେବେ ଏତେ ସବୁ ଖୋଜାଖୋଜିର ପ୍ରକୃତ ମହତ୍ତ୍ୱ କ'ଣ? କେମିତି ଗୋଟିଏ ଛୋଟ ପୁରୁଣା କାଗଜର ଟୁକୁଡ଼ା ଅତୀତକୁ ନେଇ ଆମର ପୁରା ଧାରଣାକୁ ବଦଳାଇ ଦେବାର ଶକ୍ତି ରଖେ?
ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖିବାକୁ ଗଲେ ପ୍ରକ୍ରିୟାଟି ବହୁତ ସରଳ, କିନ୍ତୁ ଏହାର ପ୍ରଭାବ ବହୁତ ଶକ୍ତିଶାଳୀ। ଯେତେବେଳେ କୌଣସି ଗୋଟିଏ ନୂଆ ଦସ୍ତାବିଜ ମିଳେ, ତାହା କେବଳ ଗୋଟିଏ ନୂଆ ତଥ୍ୟ ଯୋଡ଼େନି, ବରଂ ଏହାର ଶକ୍ତି ଅଛି ପୂରା କାହାଣୀକୁ ବଦଳାଇ ଦେବା ପାଇଁ। ଆଉ ଏଇଥିରୁ ହିଁ ପ୍ରମାଣିତ ହୁଏ ଯେ ଇତିହାସ ଗୋଟେ ପଥରରେ ଲେଖା ହୋଇଥିବା କଥା ନୁହେଁ। ଏହା ଏକ ଜୀବନ୍ତ ବିଷୟ, ଯାହା ନୂଆ ନୂଆ ପ୍ରମାଣ ସହିତ ସବୁବେଳେ ବଦଳୁଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣନ୍ତି? ଅଭିଲେଖାଗାର ସେହି ଲୋକମାନଙ୍କୁ ସ୍ୱର ଦିଏ ଯେଉଁମାନଙ୍କର କାହାଣୀ ବଡ଼ ବଡ଼ ଇତିହାସ ବହିରେ ସାଧାରଣତଃ ସ୍ଥାନ ପାଏନି। ଜଣେ ସାଧାରଣ ଚାଷୀ, ଜଣେ ମହିଳା କିମ୍ବା ଜଣେ କାରିଗରର ଲେଖା। ଏମିତି ଗୋଟେ ଛୋଟ ପ୍ରମାଣ ବି ଇତିହାସର ମୋଡ଼ ବଦଳାଇ ଦେବାର କ୍ଷମତା ରଖିଥାଏ। ତେଣୁ ଏସବୁ କଥାରୁ ଗୋଟିଏ ଜିନିଷ ସ୍ପଷ୍ଟ, ଇତିହାସ କୌଣସି ବନ୍ଦ ହୋଇଯାଇଥିବା ବହି ନୁହେଁ, ବରଂ ଏହା ଏକ ଅସମାପ୍ତ କାହାଣୀ, ଯାହା ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ପ୍ରମାଣ ସହିତ ଲେଖା ହୋଇ ଚାଲିଛି। ପ୍ରସିଦ୍ଧ ଲେଖକ ୱିଲିୟମ ଫକ୍ନରଙ୍କର ଗୋଟେ କଥା ଅଛି, ଯାହା ଏଠାରେ ଏକଦମ ଠିକ୍ ବସୁଛି। ସେ କହିଥିଲେ, ଅତୀତ କେବେ ମରେ ନାହିଁ, ଏହା ଏପରିକି ଅତୀତ ମଧ୍ୟ ନୁହେଁ। ଆଉ ଏ କଥା କେତେ ସତ! ଆମେ ଅତୀତକୁ ଯେତିକି ଖୋଳୁ, ସେ ଆମ ବର୍ତ୍ତମାନ ଉପରେ ସେତିକି ପ୍ରଭାବ ପକାଏ। ଅଭିଲେଖାଗାରରେ ମିଳୁଥିବା ପ୍ରତ୍ୟେକଟି ନୂଆ ସୂତ୍ର ସତେ ଯେମିତି ଅତୀତକୁ ଆମ ସାମ୍ନାରେ ପୁଣିଥରେ ଜୀବନ୍ତ କରିଦିଏ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନରେ ରହିଯାଉଛି। ଆମ ଦେଶର ଅସଂଖ୍ୟ ଅଭିଲେଖାଗାରରେ ଧୂଳିର ଆସ୍ତରଣ ତଳେ ଦବି ରହିଥିବେ ସେହି କୋଟି କୋଟି କାଗଜ ଭିତରେ ଆହୁରି କେତେ ଯେ ଅକୁହା କାହାଣୀ ଲୁଚି ରହିଥିବ, କେତେ ସତ୍ୟ, କେତେ ରହସ୍ୟ ଆବିଷ୍କାର ହେବାକୁ ଅପେକ୍ଷା କରିଥିବ, କିଏ ଜାଣି? ଆଉ ଏହା ହିଁ ତ ଇତିହାସର ପ୍ରକୃତ ରୋମାଞ୍ଚ।